Welcome to Shiv Shraddha classes. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ କାର୍ଯ୍ୟ ପୁସ୍ତିକା ବିଜ୍ଞାନର କାର୍ଯ୍ୟକ୍ରମ କରିବା। କାର୍ଯ୍ୟଫର୍ଦ୍ଦ 4 କ କରିବା। ପଦାର୍ଥର ଶ୍ରେଣୀ ବିଭାଗ ଆଲୋଚନା କରିବା। ପଦାର୍ଥର ଅବସ୍ଥା ଦେଖ। ପ୍ରଥମଟି ଅଛି କଠିନ, ତାପରେ ଅଛି ତରଳ, ତାପରେ ଅଛି ଗ୍ୟାସୀୟ। କଣିକା ଗୁଡ଼ିକର ସଜ୍ଜୀକରଣ କେମିତି ଅଛି? କଠିନଟା ଅଛି, କଣିକା ଗୁଡ଼ିକ ପରସ୍ପର ସହିତ ଅତି ଦୃଢ଼ ଭାବରେ ସଜା ହୋଇକି ଅଛନ୍ତି। ସେକେଣ୍ଡଟା ହେଉଛି ତରଳ। ତରଳ ହେଉଛି କଠିନ ଅପେକ୍ଷା ଏହାର ଅଧିକ ଟିକେ ଫାଙ୍କା ସ୍ଥାନ ରହିଛି। ତାପରେ ଥାର୍ଡ଼ଟା ଅଛି ଗ୍ୟାସୀୟ। ଗ୍ୟାସୀୟରେ ହେଉଛି କଣିକା ଗୁଡ଼ିକ ଅଧିକ ଢିଲା ଭାବରେ ସଜା ହୋଇକି ଅଛନ୍ତି। ତାପରେ କଣିକା ଗୁଡ଼ିକର ଗତି କେମିତି? ଫାଷ୍ଟ କଠିନ ଅଛି। କଠିନରେ କ'ଣ? କଣିକା ଗୁଡ଼ିକ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଥିବା ଯୋଗୁଁ ଏହାର କଣିକା ଅତି କମ୍ ବେଗରେ ଗତି କରିଥାନ୍ତି। ଯେଉଁ କଣିକା ମଧ୍ୟରେ କ'ଣ ହେଇଛି ନା ଦୃଢ଼ ଆକର୍ଷଣ ବଳ ରହିଛି, ତେଣୁ କଣିକା ଗୁଡ଼ିକ କମ୍ ବେଗରେ ଗତି କରନ୍ତି, ତାର ସ୍ପିଡ଼ଟା କମିଯାଏ। ତାପରେ ତରଳ। ତରଳରେ କଣିକା ଗୁଡ଼ିକ ମଧ୍ୟମ ଧରଣ ବେଗରେ ଗତି କରନ୍ତି। ଟିକେ ଫାଙ୍କା ସ୍ଥାନ ଅଛି, ତେଣୁ ମଧ୍ୟମ ଧରଣ ବେଗରେ ଗତି କରନ୍ତି। ତାପରେ ଗ୍ୟାସୀୟ। ଗ୍ୟାସୀୟରେ କଣିକା ଗୁଡ଼ିକ ଅତି କ୍ଷିପ୍ର ବେଗରେ ଗତି କରନ୍ତି, କାରଣ ତା ଭିତରେ ଫାଙ୍କା ସ୍ଥାନ ଅଧିକ ରହିଛି। କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ, କଠିନରେ କ'ଣ ନା ଦୃଢ଼ ଆକର୍ଷଣ ବଳ ଥାଏ, ଆଉ ତରଳରେ ହେଉଛି କଠିନ ଅପେକ୍ଷା କମ୍ ଆକର୍ଷଣ ବଳ ଥାଏ, ଆଉ ଗ୍ୟାସୀୟରେ ସର୍ବନିମ୍ନ ଆକର୍ଷଣ ବଳ ରହିଥାଏ। କଣିକାମାନଙ୍କ ମଧ୍ୟରେ ଦୂରତା, କଠିନରେ ଦୂରତା ହେଉଛି ସର୍ବନିମ୍ନ, ଆଉ ତରଳରେ ହେଉଛି କଠିନ ଅପେକ୍ଷା ଅଧିକ ଦୂରତା। ତାପରେ ଗ୍ୟାସୀୟରେ ହେଉଛି ଦୂରତା ହେଉଛି ତାର କ'ଣ ନା ସର୍ବାଧିକ ଅଛି। ତାପରେ ଉଦାହରଣ, କଠିନର କ'ଣ ନେଇପାରିବା? ଇଟା ନେଇପାରିବା। ତାପରେ ତରଳରେ କ'ଣ ନେଇପାରିବା? ଜଳରେ ଚିନି ଦ୍ରବୀଭୂତ କରିବା, ସେ ମିଶିଯିବ। ତରଳରେ ପୁରା ଚିନିଟା ଦ୍ରବୀଭୂତ ହେଇଯିବ, ମାନେ ମିଶିଯିବ। ତାପରେ ଗ୍ୟାସୀୟରେ କ'ଣ ନେଇପାରିବ ଉଦାହରଣ? ଗ୍ୟାସୀୟରେ ହେଲା ଧୂପକାଠିର ଧୂଆଁ। ପିଲାମାନେ, ଏଇଠି ଆମର ସେସନଟି ସରିଯାଇଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। Thank you.